ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ତ ପବିତ୍ର ବାହୁଡ଼ା ଯାତ୍ରା। ତ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ବାହୁଡ଼ା ଯାତ୍ରାରେ ଆପଣ କ'ଣ ସବୁ ବନେଇଲେ ଆଉ ପ୍ରଭୁ ଜଗନ୍ନାଥଙ୍କୁ କ'ଣ ଭୋଗ ଲଗାଇଲେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ, ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଗୋଟିଏ ମିଠା ରେସିପି ସେୟାର କରିବି, ଯେଉଁଟାକି ଅତି କମ୍ ସମୟରେ ବିନା ଝଞ୍ଝଟରେ ଫଟାଫଟ ବନିଯାଇଥାଏ ଆଉ ଖାଇବା ପାଇଁ ବି ଅତି ସୁଆଦିଆ ଆଉ ଅତି କଅଁଳିଆ ବି ହେଇଥାଏ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ତା ପାଇଁ ମୁଁ 1.5 ଗିନା ଅଟାର ବ୍ୟବହାର କରିଛି, ଯେଉଁଟାକି ଆମେ ସବୁଦିନ ରୁଟି ବନେଇବାରେ ୟୁଜ୍ କରୁଛେ, ଆଉ 2ଟା ପାଚିଲା କଦଳୀ ଆଉ ଅଧ ଗିନା ଚିନି। ତାପରେ ଗୋଟେ ମିକ୍ସ ଜାର୍ ଏମିତି ନେଇଯିବା, ନେଇକି କଦଳୀକୁ କାଟି କାଟି ଏମିତି ଦେଇଦେବା। ତାପରେ ସେ ଚିନିକୁ ବି ଦେଇଦେବା। ଆପଣ ଚାହିଁଲେ ଖାଲି କଦଳୀ ଆଉ ଚିନିକୁ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଜଲ୍ଦି ବନିଯିବା ପାଇଁ ସବୁ ଜିନିଷକୁ ଦେଇ ଏମିତି ଗ୍ରାଇଣ୍ଡ କରି ନେଇଥିଲି। ତାପରେ ଦେଖନ୍ତୁ, ଅଧ ଗିନାରୁ ବି କମ୍ ମୁଁ ସୁଜିର ବ୍ୟବହାର କରୁଛି, ସେଇ ଯେଉଁଟାକି କ୍ରିସ୍ପିନେସ୍ ଆଣିବ ମାଲପୁଆରେ। ତାପରେ ଦେଖନ୍ତୁ, 2 ଗିନା ସିଝା କ୍ଷୀରର ମୁଁ ବ୍ୟବହାର କରିଛି, ଯେଉଁଟାକି ରୁମ୍ ଟେମ୍ପରେଚର୍ ହିଁ ହେଇଥିବା ଦରକାର। ଆପଣ ଡାଇରେକ୍ଟ ଏମିତି ଫ୍ରିଜ୍ରୁ କାଢ଼ିକି ଦେଇଦେବେନି, ତାକୁ କିଛି ସମୟ ବାହାର କାଢ଼ିକି ରଖିଦେବେ, ତାପରେ ତାକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଲେ। ତାପରେ ଗୋଟେ ମିକ୍ସିଂ ବାଉଲ୍ରେ ଏମିତି କାଢ଼ି ନେବା। ଏମିତି କାଢ଼ି ନେଲା ପରେ ତାକୁ ଏମିତି ଟିକେ ମିକ୍ସ କରିନେବେ। ମିକ୍ସ କରି 20 ମିନିଟ୍ରୁ 30 ମିନିଟ୍ ଏମିତି ଛାଡ଼ି ନେବେ। ଅଧିକ ସମୟ ଜମା ବି ଛାଡ଼ିବେନି, କାହିଁକି ନା କଦଳୀ ପଡ଼ିଛି। ତ କଦଳୀ ପଡ଼ିବା ଦ୍ୱାରା ସେ ସଫ୍ଟ ଆଉ ଫର୍ମେଣ୍ଟ ଜଲ୍ଦି ହେଇଯିବ, ତ ମାଲପୁଆ ଗୁଡ଼ାକ ଭଲ ହେବନି। ତ ଦେଖନ୍ତୁ, ତାପରେ ଅଧଘଣ୍ଟା ପରେ କିଛି ପାନମଧୁରୀକୁ ଗୁଣ୍ଡ କରି ରଖିଥିଲି ଆଉ କିଛି ଫ୍ଲେଭର ପାଇଁ କିଛି ଅଳେଇଚ ବା ଗୁଜୁରାତିକୁ ବି ଗୁଣ୍ଡ କରି ରଖିଛି, ତାକୁ ଦେଇଦେବା। ତାପରେ ଲୁଣ ଆପଣ ଦେଇଦେବେ, ଯାହାଦ୍ୱାରା କି ଚିନିର ଟେଷ୍ଟଟା ବାଲାନ୍ସ ହେଇଥାଏ। ତ ଲୁଣ ଦେବାର ଜମା ବି ଭୁଲିବେନି। ତାପରେ ଦେଖନ୍ତୁ, ତାକୁ ଆମେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ବେଟରଟା ଟିକେ ବହଳିଆ ହେଇଯାଇଛି, କାହିଁକି ନା ସୁଜି ଦେଇଥିଲେ। ସୁଜି ଦେଇଥିବା ଦ୍ୱାରା ପାଣିଟା ସିଏ ସୋକ୍ କରିନେଇଛି। ତାପରେ ଦେଖନ୍ତୁ, ଆଉ ଅଧ ଗିନା କ୍ଷୀରର ବ୍ୟବହାର କରିବା। ତ ଆଉ ଅଧ ଗିନା, ମୁଁ ଟୋଟାଲ୍ ଏଠି ଅଢ଼େଇ ଗିନା କ୍ଷୀରର ବ୍ୟବହାର କରିଛି। ତାକୁ ଆମେ ଘାଣ୍ଟିକି ସାଇଡ଼ରେ ରଖିଦେବା। ତାପରେ ଆମେ ଯିବା ଶିରା ବନେଇବା। ତ ଶିରା ପାଇଁ ଦେଖନ୍ତୁ, ଗୋଟେ ବାଉଲ୍ ଚିନି ନେଇଥିଲି ଆଉ ଗୋଟେ ବାଉଲ୍ ଚିନି ପାଇଁ ଗୋଟେ ବାଉଲ୍ ପାଣି ଦେଇଦେଇଛି। ତାପରେ 10ରୁ 12ଟି କେଶର ବ୍ୟବହାର କରିଛି, ଯାହାଦ୍ୱାରା କି ଗୋଟେ କଲର୍ ଆସିଥାଏ। କେଶର ଆପଣ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନଥିଲେ ଆପଣ ସ୍କିପ୍ କରିନେବେ। କେଶର ଦେବା ଦ୍ୱାରା ଗୋଟେ କଲର୍ ହିଁ ଆସିଥାଏ, କିନ୍ତୁ ସ୍ୱାଦରେ କିଛି ଫରକ ଆସିନଥାଏ। ତାପରେ ଦେଖନ୍ତୁ, ତାକୁ କଭର୍ କରି ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫୁଟେଇ ନେବା। ଦେଖନ୍ତୁ, ଏବେ ଆମେ ଗୋଟେ ତାର କିମ୍ବା ଦୁଇ ତାର କନସିଷ୍ଟେନ୍ସି କରିବା ବିଲକୁଲ ବି ଦରକାର ନାହିଁ। ଟିକେ ଆପଣ ଏମିତି ଛୁଇଁବେ, ଆପଣଙ୍କୁ ମହୁ ଭଳିଆ ବା ଅଠା ଭଳିଆ ଟିକେ ଲାଗୁଛି, ସେଇ ସମୟରେ ଆପଣ ବନ୍ଦ କରିନେବେ। ଶିରାଟା ଯଦି ଆପଣ ମୋଟା କରିଦେବେ ବା ଅଧିକ ସମୟ ଫୁଟେଇ ନେବେ, ତ ମାଲପୁଆରେ ଜମା ବି ଶିରାଟା ପିଇବନି ବା ପଶିବନି, ତ ମାଲପୁଆ ଜମା ବି ରସାଳିଆ ହେବନି। ତେବେ ଚାଲନ୍ତୁ, ଆମେ ଶିରାକୁ ତ ବନ୍ଦ କରିନେଲେ। ତାପରେ ଆମେ ଫ୍ଲାଟ୍ ତେଲଟାକୁ ଭଲ ଭାବରେ ଏମିତି ଗରମ କରିନେଇଥିବେ। ମନେ ରଖନ୍ତୁ, ଆପଣ ମାଲପୁଆ ଯେତେବେଳେ ବି କରିବେ ନା, ଗୋଟେ ଫ୍ଲାଟ୍ କରେଇ କିମ୍ବା ଫ୍ଲାଟ୍ ପେନ୍ ହିଁ ନେବେ, କାହିଁକି ନା ଗୋଟେ ଲିକ୍ୱିଡ଼ ବେଟରକୁ ଆମେ ଢାଳିବା, ତ ସେଥିପାଇଁ ତା'ର ସେପ୍ ବିଗିଡ଼ି ଯିବ। ତ ଆପଣ ଏମିତି ଗୋଟେ ପେନ୍ ହିଁ ନେବେ, ଚଉଡ଼ା ବା ଓସାରିଆ ପେନ୍ ହିଁ ନେବେ। ତ ତାପରେ ଦେଖନ୍ତୁ, ଏମିତି ମାଲପୁଆ ଗୁଡ଼ାକ ଛାଣି ପକେଇକିରି ପକାଇଦେଲା ପରେ ସେ ଆପେ ଆପେ ଅଟୋମେଟିକାଲି ଗୋଟେ ଗୋଲ ସେପ୍ରେ ପଳେଇ ଆସିବ। ତାପରେ ଏପଟ ସେପଟ କରିନେଲା ପରେ ଏମିତି ଲାଲ କଲର୍ ହେଇଯିବ। ଲାଲ କଲର୍ ହେଇଗଲା ପରେ ଆପଣ କାଢ଼ି ନେବେ। କାଢ଼ି ନେଇ ସେଇ ଶିରାରେ ପକାଇ ନେବେ। ମାଲପୁଆ ଗୁଡ଼ାକ ଶିରାରେ ପକାଇଲା ବେଳକୁ ଶିରାଟା ବି ଟିକେ ଗରମ ହେଇଥିବା ଦରକାର। ଶିରା ଯଦି ଆପଣଙ୍କର ଅଧିକ ଥଣ୍ଡା ହେଇଯାଇଥିବ, ତ ଆପଣ 1ରୁ 2 ଚାମଚ ତେଲ ପାଣି ଦେଇ ତାକୁ ପୁଣି ଗରମ କରିନେବେ। ହାଲକା ଗରମ କରିନେବେ, ଅଧିକ ଗରମ ଜମା ବି କରିବେନି। ହାଲକା ଗରମ କରି ସେଇ ମାଲପୁଆ ଗୁଡ଼ାକ ପକାଇ ନେବେ। ପକାଇକି ତାକୁ 5ରୁ 7 ମିନିଟ୍ ଏମିତି ଛାଡ଼ି ନେବେ। ତାପରେ ଚାଲନ୍ତୁ, ଆମେ ତ ଶିରାରେ ପକାଇଦେଲେ, ଏବେ ପୁଣି ଅଲଗା ମାଲପୁଆ ଗୁଡ଼ାକ ଆମେ ଛାଣି ନେବା। ସେଇ ସେମ୍ ପ୍ରୋସେସ୍ରେ ଏମିତି ହିଁ ମାଲପୁଆ ଗୋଟେ ଗୋଟେ ପକାଇ ଓଲଟ ପାଲଟ କରି ତାପରେ ସେଇ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଲାଲ କଲର୍ ଆସିଗଲେ ଆମେ ତାକୁ ପୁଣି କାଢ଼ି ନେବା। ଅଧିକ ସମୟ ହାଇ ଫ୍ଲେମ୍ରେ ଜମା ବି ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ ହିଁ କରିକି ଛାଣିବେ। ପ୍ରଥମେ ହାଇ ଫ୍ଲେମ୍ରେ ତେଲଟାକୁ ଗରମ କରିନେବେ। ତ ଦେଖନ୍ତୁ, ଏବେ ଶିରାରେ ସେଇ ଯେଉଁ ପ୍ରଥମେ ମାଲପୁଆ ଗୁଡ଼ାକ ପକାଇ ନେଇଥିଲେ, ସିଏ ଏବେ ପୁରା ଶିରା ପିଇ ନେଇଛି। ତାକୁ ଆମେ କାଢ଼ି ନେବା। ତାପରେ ନେକ୍ସଟ ବ୍ୟାଚ୍ର ମାଲପୁଆ ଗୁଡ଼ାକ ଆମେ ସେ ଶିରାରେ ପକାଇ ନେବା। ତ ଏମିତି କରି ଆପଣ ମାଲପୁଆ ଗୁଡ଼ାକ ରେଡ଼ି କରିନେବେ। ତ ତ ଦେଖନ୍ତୁ, ଏମିତି ଥରେ ମାଲପୁଆ ଆପଣ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଗୋଟେ ଜିନିଷର ଧ୍ୟାନ ରଖିବେ, ଯେଉଁଟାକି ମେଜରମେଣ୍ଟର ଧ୍ୟାନ ରଖିବେ। ଯେଉଁ ଗିନା, ଗ୍ଲାସ୍ ଯାହା ବି ନେଇଥିବେ, ମେଜରମେଣ୍ଟର ପ୍ରପର୍ ଧ୍ୟାନ ରଖିବେ। ଯଦି ମେଜରମେଣ୍ଟ ଏପଟ ସେପଟ କରିଦେଲେ, ତ ଆପଣଙ୍କର ମାଲପୁଆ ବନିବାରେ ଖରାପ ହେଇଯିବ। ତାପରେ ତାପରେ ଦେଖନ୍ତୁ, ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସଜେଇ ନେବା। ଏମିତି ଗୋଟେ ପରେ ଗୋଟେ ମାଲପୁଆ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ରସାଳିଆ ବି ହେଇଛି। ଦେଖିବା ପାଇଁ ବି ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ସଜେଇ ନେବା। କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେଲି ମୁଁ ଏମିତି। ତାପରେ ସେ ଶିରାକୁ ଦେଇଦେବା, ଯାହାଦ୍ୱାରା କି ସିଏ ଆଉ ଟିକେ ରସାଳିଆ ହେଇଯିବ। ତ ଦେଖନ୍ତୁ, ଏହିପରି ମାଲପୁଆ ଗୋଟେ ଥର ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, କେତେ ରସାଳିଆ ହେଇଛି ଆଉ କେତେ କଅଁଳିଆ ହେଇଛି। ତ ଏମିତି ଥରେ ମାଲପୁଆ ଆପଣ ବନେଇକି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।